କ'ଣ ବାହାରିଛି ଏଇ ଖବରକାଗଜରେ? ଏତେ ମନ ଧ୍ୟାନ ଦେଇ ପଢୁଛ, କ'ଣ ବାହାରିଛି? ଆରେ ବୁଧୁ କିରେ, ବସ ବସ। ଆରେ ଭାଇ, ଚିନା ମାଦାମ ଫସଲରେ ଏତେ ଲାଭ, ଏ କଥା ମୁଁ ଜାଣିନଥିଲି। ମୁଁ ଏଇ ପେପରରେ ପଢ଼ୁଥିଲି ଗୋଟେ ସଫଳ ଚିନାବାଦାମ ଚାଷୀର କାହାଣୀ। ଦେଖୁନ, ଚିନାବାଦାମ ଚାଷ କରି ଦୁଇମହଲା କୋଠା କରିଛି, ଦୁଇଟା ଛୁଆକୁ ଇଞ୍ଜିନିୟରିଂ ପଢ଼ଉଛି। ଆଚ୍ଛା ବୁଧୁ ଭାଇ, ଆମେ ବି କଲେ ହୁଅନ୍ତାନି କି? ଆରେ ହେ ଭାଇ, ଏଠି ତ ଆମର ଚିନାବାଦାମ ଚାଷ ଖୁବ୍ କମ୍ ଲୋକ କରନ୍ତି ଏବଂ କାଁ ମା ଲୋକ କରନ୍ତି, ଆଉ ଚିନାବାଦାମ ଖୋଳିକି ଅମଳ କରିବା ବି କାଠିକର ପାଠ। ଆରେ ଭାଇ, ସେ ଯୁଗ ଆଉ ନାହିଁ। ଏଇ ତୁ ଦେଖୁନୁ ବର୍ତ୍ତମାନ କେମିତି ସବୁ ଯନ୍ତ୍ର ଚାଳିତ ମେସିନ୍ରେ ସବୁ ଚାଷ ହେଉଛି। ଭାଇ, ଚିନାବାଦାମ ଚାଷରେ ଯଦି ଏତେ ଲାଭ, ତାହେଲେ ଆମେ ବି ଚିନାବାଦାମ ଚାଷ କରିବା। ହେଲେ ଚିନାବାଦାମ ଚାଷ ବିଷୟରେ ତ ଆମେ କିଛି ଜାଣିନୁ, ହେଲେ କରିବା କେମିତି? ଆରେ ବୁଧୁ ଭାଇ, ଆମ ଏଇ ତଳ ସାହିରେ ଯେଉଁ ମାନସ ଭାଇ ନା, ସେ ଗତ ବର୍ଷ ବି କରିଥିଲେ ଚାଷ, ଆଉ ମୁଁ ଶୁଣିଲି ସେ କୁଆଡ଼େ ବହୁତ ଲାଭ ପାଇଥିଲେ। ଆମେ ତାଙ୍କ ପାଖକୁ ଯାଇ କ'ଣ ଟିକେ ବୁଝାବୁଝି କରିବା, ସେ କେଉଁ ବିଷୟ କେମିତି କରିଥିଲେ, କେଉଁ ପ୍ରଣାଳୀରେ କରିଥିଲେ, ଏ ବିଷୟରେ ତାଙ୍କୁ ଆମେ ପଚାରି ବୁଝିବା। ହଁ, ତୁମେ ଠିକ କହିଛ, ଚାଲ ତାହେଲେ ଯିବା। ମାନସ ଭାଇ, ଆରେ ଏବେଠୁ ଜମି ଚଷାଶୁଷି କରି ପ୍ରସ୍ତୁତ କରିସାରିଲୁଣି, ଆରେ କ'ଣ କରିବୁ କିରେ ଜମିରେ? ଆରେ ହଁ, ଏଇଠି ମୁଁ ଚିନାବାଦାମ ଚାଷ କରିବି, ସେଥିପାଇଁ ମୁଁ ଜମି ପ୍ରସ୍ତୁତ କରୁଛି। ଆରେ ଭାଇ, ଏଇ ଚିନାବାଦାମ ଚାଷ ବିଷୟରେ କିଛି ଶିଖିବା ପାଇଁ ତୁମ ପାଖକୁ ଆମେ ଆସିଛୁ, ତା ବାବଦରେ ଆମକୁ ସେ ଚାଷ ପଦ୍ଧତି ବିଷୟରେ ଆମକୁ କିଛି ଟିକେ ବୁଝେଇ କୁହ। ହଁ ନିଶ୍ଚୟ, ତୁମେ ମୋ ପାଖକୁ ଆସିଛ ମାନେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି। ଏଇ ଚିନାବାଦାମ ଚାଷ ପାଇଁ ବାଲିଆ ଦରସା, ନଦୀ ପଠା ଏବଂ ପଟୁ ପଡ଼ିଥିବା ମାଟି ନିହାତି ଜରୁରୀ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଚିନାବାଦାମ ଚାଷ ପାଇଁ କେଉଁ ପ୍ରକାର ଜମି ଆବଶ୍ୟକ? ଉତ୍ତର, ଚିନାବାଦାମ ଚାଷ ପାଇଁ ସାଧାରଣତଃ ନିଗିଡ଼ା, ବାଲି ଦୋରସା, ନଈ ପଠା ଓ ପଟୁ ପଡ଼ିଥିବା ଜମି ଆବଶ୍ୟକ। ଆଚ୍ଛା ଭାଇ, ଚିନାବାଦାମ ଚାଷ ପାଇଁ ଏମିତିଆ ମାଟି କ'ଣ ପାଇଁ ଦରକାର? କ'ଣ ଅଲଗା ମାଟିରେ ଚିନାବାଦାମ ଚାଷ କରି ହେବନି? କାରଣ ହାଲୁକା ମାଟିରେ ଫୁଲର ଯେଉଁ ସୂକ୍ଷ୍ମ କିଳକ ଥାଏ ସେ ଅତି ସହଜରେ ମାଟି ଭିତରକୁ ପ୍ରବେଶ କରିଥାଏ ଏବଂ ଭଲ ଅମଳ ମଧ୍ୟ ଦେଇଥାଏ। ସେଥିପାଇଁ ଚିନାବାଦାମ ଚାଷରେ ଯେଉଁ ମାଟି ପ୍ରସ୍ତୁତିଟା ଖୁବ୍ ଭଲ ଭାବରେ ହେବା ଦରକାର। ଗଛ ହେବାର ପ୍ରଥମ ଅବସ୍ଥାରେ ଚେର ଖୁବ୍ ଶୀଘ୍ର ଶୀଘ୍ର ବଢ଼ିଥାଏ ଏବଂ 3-5 ଦିନ ମଧ୍ୟରେ 10-15 ସେଣ୍ଟିମିଟର ପର୍ଯ୍ୟନ୍ତ ମାଟି ତଳକୁ ଯାଇଥାଏ। ଆଚ୍ଛା ଭାଇ, ତୁମେ କହିଲ ଯେ ଚିନାବାଦାମ ଫଳଟା ଆମର କେମିତି ସୃଷ୍ଟି ହୁଏ? ଫୁଲରୁ ସୃଷ୍ଟି ହେଉଥିବା ଅହଳ ଖୁବ୍ ସହଜରେ ମାଟି ଭିତରକୁ ପ୍ରବେଶ କରିଥାଏ ଏବଂ ଅହଳର ଅଗ୍ରଭାଗରେ ଥିବା ଗର୍ଭାଶୟ ଫୁଲି ଚିନାବାଦାମ ଫଳ ସୃଷ୍ଟି ହୋଇଥାଏ। ଆଚ୍ଛା ମାନସ ଭାଇ, ଏ ଚିନାବାଦାମ ଚାଷ ପାଇଁ ଏ ଜମି ପ୍ରସ୍ତୁତି କେମିତି କରିବା? ଚିନାବାଦାମ ଚାଷ ପାଇଁ ମାଟି ଏମିତି ପ୍ରସ୍ତୁତ କରିବା ଯେମିତିକି ଚିନାବାଦାମର ଅହଳ ଏବଂ ଚେର ଦୁଇଟା ଯାକ ଅତି ସହଜରେ ମାଟିକୁ ପଶିପାରେ ଏବଂ ସେଥିରେ ଯେମିତି କଠିନ ଆବରଣ ନ ରହେ, ସେଥିପାଇଁ ହେଲେ ଆମକୁ ମାଟିକୁ ଭଲ ଭାବରେ ଗୁଣ୍ଡ କରିବା ଏବଂ ଫସଫସିଆ କରିବା। ଭାଇ, ଆଉ ଗୋଟେ କଥା ମନେ ରଖ, ଏଥିପାଇଁ ହେଲେ ଜମିକୁ 3-4 ଆଡ଼ ଭଲ ଭାବରେ ହଳ କରି ମାଟିକୁ ଗୁଣ୍ଡ କରିଦେବା ଏବଂ ତାପରେ ଜମିକୁ ସମତୁଲ କରିଦେବା ନିହାତି ଜରୁରୀ। ହଁ ଭାଇ, ଜମି ପ୍ରସ୍ତୁତି କଲାବେଳେ ଆଉ ଗୋଟେ କଥା ସବୁବେଳେ ଧ୍ୟାନରେ ରଖିବ, ଗୋଟିଏ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡ ସାମାନ୍ୟ ଗଡ଼ାଣିଆ ରହିବା ଦରକାର, ଆଉ ଏମିତି କଲେ ଗଛ ମୂଳରେ ପାଣି ରହିବାର ସମ୍ଭାବନା କମ୍ ଥାଏ, ଆଉ ପାଣି ନ ରହିଲେ ଖୁବ୍ ଭଲ ଅମଳ ହୁଏ ଏବଂ ଭଲ ଦୁଇ ପଇସା ମିଳେ ମଧ୍ୟ। ଆଚ୍ଛା ଭାଇ, ଏତିକିରେ କ'ଣ ଜମି ପ୍ରୋସେସ୍ ସରିଗଲା ନା ଆଉ କ'ଣ କିଛି ଆମକୁ କରିବା ପାଇଁ ପଡ଼ିବ? ନାଇଁ ନାଇଁ, ଶେଷ ଅଡ଼ ହଳ ସମୟରେ ହେକ୍ଟର ପ୍ରତି 5 ଟନ୍ ଗୋବର ଖତ ପ୍ରୟୋଗ କରିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ମନେ ରଖିବ ଯେ ମାଟି ଯଦି ଅମଳ ହେଇଥିବ ତାହେଲେ ଚିନାବାଦାମ ଫଳ ଫମ୍ପା ହେଇଯିବାର ସମ୍ଭାବନା ଥାଏ, ସେଥିପାଇଁ ଆମେ ମାଟିକୁ ପରୀକ୍ଷା କରିବା ଏବଂ ଯଦି ମାଟି ଅମଳଯୁକ୍ତ ହୋଇଥିବ ତାହେଲେ ସେଥିରେ ଆମେ ହେକ୍ଟର ପ୍ରତି 125 କ୍ୱିଣ୍ଟାଲ କାଗଜ କଳମଣ୍ଡ କିମ୍ବା 6 କ୍ୱିଣ୍ଟାଲ ଚୁନ ମାଟିରେ ମିଶାଇବା ନିହାତି ଜରୁରୀ। ଆଚ୍ଛା ଭାଇ, ଚିନାବାଦାମ ଚାଷରେ କିଛି ରୋଗ ପୋକ ଲାଗିବାର ସମ୍ଭାବନା ଅଛି କି? ଭାଇ,
ଉଇ ହେଉଛି ଚିନାବାଦାମ ଚାଷର ପ୍ରଧାନ ଶତ୍ରୁ। ତେଣୁକରି ଆମେ ଶେଷ ବଡ଼ ହଳ ସମୟରେ ହେକ୍ଟର ପ୍ରତି 25 କିଲୋ କ୍ଲୋରୋଫାଇରିଫସ୍ ଗୁଣ୍ଡ ପ୍ରୟୋଗ କରିବା ନିହାତି ଦରକାର, ଏବଂ ଏହାଦ୍ୱାରା ଧବଳ ଭୃଙ୍ଗ ପୋକର ଆକ୍ରମଣ ସମ୍ଭାବନା ମଧ୍ୟ କମିଯାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଚିନାବାଦାମ ଫସଲ ପାଇଁ ଯଦି ମାଟିରେ ଉଇ କିମ୍ବା କର୍ତ୍ତନ କୀଟ ଥାଏ ତାହେଲେ କ'ଣ କରିବା ଆବଶ୍ୟକ? ଉତ୍ତର, ମାଟିରେ ଯଦି ଉଇ କିମ୍ବା କର୍ତ୍ତନ କୀଟ ଥାଏ ତାହେଲେ ହେକ୍ଟର ପ୍ରତି 25 କିଗ୍ରା କ୍ଲୋରୋପାଇରିଫସ୍ ଗୁଣ୍ଡ ଶେଷ ଓଡ଼ ଚାଷ ସମୟରେ ମାଟିରେ ମିଶାଇ ଦିଆଯାଏ। ଆଚ୍ଛା ଭାଇ, କହିଲ ଦେଖି ଏ ଚିନାବାଦାମ ଚାଷଟା କେଉଁ ସମୟରେ କଲେ ଭଲ ଅମଳ ମିଳେ? ହଁ ଭାଇ, ଭଲ କଥାଟେ ପଚାରିଲ। ଖରିଫ ଋତୁରେ ଚିନାବାଦାମ ଚାଷ ଜୁନ୍ ମାସର ପ୍ରଥମ ସପ୍ତାହରେ କଲେ ଖୁବ୍ ଭଲ ଅମଳ ହୋଇଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଖରିଫ ଚିନାବାଦାମ କେଉଁ ମାସରେ ଲଗାଇବା ଉଚିତ? ଉତ୍ତର, ଖରିଫ ଚିନାବାଦାମ ଜୁନ୍ ମାସର ପ୍ରଥମ ସପ୍ତାହରେ ଲଗାଇବା ଉଚିତ। ଆଚ୍ଛା ଭାଇ, ଖରିଫ ଋତୁରେ ଚିନାବାଦାମ ଚାଷ କରିବା ପାଇଁ ମଞ୍ଜି କିପରି ବୁଣିବା? ଆମେ ଲଙ୍ଗଳରେ ସିଆର କରି ସେହି ସିଆରରେ ପ୍ରଥମେ ସାର ଏବଂ ତାପରେ ଖତ ଏବଂ ତାପରେ ମଞ୍ଜି ଦେଇ ଭଲ ଭାବରେ ମାଟି ଘୋଡ଼େଇ ଦେବା ଦରକାର। ହଁ ଭାଇ, ଆଉ ଗୋଟେ କଥା ମନେ ରଖିବ, 5 ସେଣ୍ଟିମିଟରରୁ ଅଧିକା ଗଭୀରରେ କେବେ ମଞ୍ଜି ପକାଇବ ନାହିଁ। ଯଦି ଆମେ ମଞ୍ଜି ବୁଣା ଏବଂ ମଞ୍ଜି ସାର ବୁଣା ଯନ୍ତ୍ର ସାହାଯ୍ୟରେ ମଞ୍ଜି ଏବଂ ସାର ବୁଣିବା ତାହେଲେ ଆମେ ବହୁତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବା। ଆଚ୍ଛା ଭାଇ, ଚିନାବାଦାମ ଚାଷ କଲାବେଳେ ଆମର ଧାଡ଼ି କି ଧାଡ଼ି ଦୂରତା ଏବଂ ଗଛ ଗଛ ଦୂରତା ଏମିତି ତାର କିଛି ଗୋଟେ ନିର୍ଦ୍ଦିଷ୍ଟ ସୀମା ରହିଛି କି? ହେଉଛି ମନ ଦେଇ ଶୁଣ, ଗୁଚ୍ଛ ଏବଂ ସିଧା ଜାତୀୟ ଚିନାବାଦାମ ଗଛକୁ ଗଛ 10 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଦୂରତା ରହିବା ଦରକାର। ଏଥିପାଇଁ ହେକ୍ଟର ପ୍ରତି 120ରୁ 125 କିଲୋ ଛଡ଼ା ମଞ୍ଜି ଦରକାର ହୋଇଥାଏ। ଯଦି ଆମେ ଲଟଣୀ ଏବଂ ଅର୍ଦ୍ଧ ଲଟଣୀ ଜାତୀୟ ଚିନାବାଦାମ ଲଗାଇବା ତାହେଲେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଏବଂ ଗଛକୁ ଗଛ 15 ସେଣ୍ଟିମିଟର ଦୂରତା ରହିବା ନିହାତି ଜରୁରୀ, ଏବଂ ଏଥିପାଇଁ ହେକ୍ଟରକୁ 100 କିଲୋ ଛଡ଼ା ମଞ୍ଜି ଦରକାର ହୋଇଥାଏ। ହଉ ମାନସ ଭାଇ, ତୁମର ଆଜି ବହୁତ ସମୟ ନଷ୍ଟ କଲୁଣି, ଆମେ ଯାଉଛୁ, ଦରକାର ପଡ଼ିଲେ ଆମେ ଆପଣଙ୍କୁ ଡାକିବୁ, ଚାଷ କଲା ନିହାତି ଆପଣ ଆମକୁ ସାହାଯ୍ୟ କରିବେ। ହଁ ଭାଇ, ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି, ଯେତେବେଳେ ଯାହା ବି ଅସୁବିଧା ହେବ ତୁମେ ମୋତେ କହିବ। ହଉ ଭାଇ, ଆସୁଛୁ, ଧନ୍ୟବାଦ।